ତାଙ୍କର ଆଜି ଜନ୍ମଦିନ ଥିଲା, ତାଙ୍କ ପାଇଁ କ୍ଷୀରି ବନେଇଥିଲୁ। କହିଲୁ ଜନ୍ମଦିନର ଅନେକ ଶୁଭେଚ୍ଛା ଶୁଭକାମନା ଜଣେଇଲୁ। ଘର ବୁଲିଲେ, ଠାକୁରକୁ ପୂଜା କଲେ, ମୋ ପୁଅକୁ ଧୋଇଲେ, ମୋତେ କହିଲେ ତମ ଘର କେମିତି ଲାଗୁଛି। ଆମେ କହିଲୁ ମୋତେ ଘର ବହୁତ ଭଲ ଲାଗୁଛି। ଆମର ଆଗରୁ ଚାଳ ଘର ଥିଲା, ଆମେ ଚାଳ ଘରେ ରହୁଥିଲୁ। ତାପରେ ଆମର ଅସୁବିଧା ହେଉଥିଲା, ବର୍ଷା ହେଉଥିଲା, ଯେତେ ଦିନ ବର୍ଷା ଲାଗି ରହୁଥିଲା ସେତେବେଳେ ଆମର ରୋଷେଇ ହେଉନଥିଲା, ବାହାରେ ରୋଷେଇ କରୁଥିଲୁ ଯେହେତୁ। ଆଉ ଲାଟ୍ରିନ୍ ଯିବାକୁ ନଥିଲା, ଘର ଦେଲେ ଆମକୁ ସବୁ ସୁବିଧା ହେଲା, ବହୁତ ଭଲ ଲାଗୁଛି। ମୋଦି ଆସିଲେ ଆପଣଙ୍କ ଘରୁ କ୍ଷୀରି ଖାଇଲେ। ତାଙ୍କର ଆଜି ଜନ୍ମଦିନ ଥିଲା, ତାଙ୍କ ପାଇଁ କ୍ଷୀରି ବନେଇଥିଲୁ। କହିଲୁ ଜନ୍ମଦିନର ଅନେକ ଶୁଭେଚ୍ଛା ଶୁଭକାମନା ଜଣେଇଲୁ। ଆଉ ମୋଦି ଆସି ଘର ବୁଲିଲେ ଆଉ ସବୁ କ'ଣ କ'ଣ କଲେ? ଘର ବୁଲିଲେ, ଠାକୁରକୁ ପୂଜା କଲେ, ମୋ ପୁଅକୁ ଧୋଇଲେ। କ୍ଷୀରି ଶ୍ରଦ୍ଧାରେ କ୍ଷୀରି ବନେଇଥିଲେ, ସେ କ୍ଷୀରିରେ କ'ଣ କ'ଣ ସବୁ ପକେଇକି କ୍ଷୀରି ବନେଇଥିଲେ? ଅରୁଆ ଚାଉଳ, କ୍ଷୀର, ତାପରେ ଗୁଡ଼, କାଜୁ କିସମିସ, ତେଜପତ୍ର ପଡ଼ିକିରି କ୍ଷୀରି ବନେଇ। କେତେ ସମୟ ଲାଗିଥିଲା କ୍ଷୀରି ବନେଇବା ପାଇଁ? କେତେବେଳେ କ୍ଷୀରି ବନେଇବା ଆରମ୍ଭ କରିଥିଲେ? ମଉସା ଜଣେ କ୍ଷୀରି ବନଉଥିଲି, ମୁଁ ସାହାଯ୍ୟ ଦେଉଥିଲି, ମୁଁ ଘର କାମ କରୁଥିଲି ତ ସେଥିପାଇଁ। କେତେ ସମୟ ଲାଗିଥିଲା ସେ କ୍ଷୀରି ବନେଇବା ପାଇଁ, ଯାହାକୁ ମୋଦି ମଧ୍ୟ ପ୍ରଶଂସା କରିଛନ୍ତି? ଗୋଟେ ଘଣ୍ଟା ଲାଗିଥିଲା। ଗୋଟେ ଘଣ୍ଟାରୁ ଉର୍ଦ୍ଧ ସମୟ ଲାଗିଥିଲା କ୍ଷୀରି ବନେଇବା ପାଇଁ? ଆଜ୍ଞା। ଫଟୋ ଉଠାଇଲେ? ଫଟୋ ଉଠାଇଲେ ମୋ ପୁଅ ସହିତ ଉଠାଇଲେ।